ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲ ଏସ୍ ଓଡ଼ିଶା ଜିକେକୁ ଆପଣଙ୍କୁ ସ୍ୱାଗତ। ଆପଣ ଜାଣିଛନ୍ତି କି ଦୁନିଆର କେଉଁ ସମୁଦ୍ରରେ ମଣିଷ ଚାହିଁଲେ ବି କେବେ ବୁଡ଼ିଯାଏ ନାହିଁ କିମ୍ବା କେଉଁ ଦ୍ୱୀପରେ କେବଳ ହଜାର ହଜାର ବିଷାକ୍ତ ସାପମାନେ ରାଜ କରନ୍ତି? ଆଜି ଆମେ ପୃଥିବୀର ଏମିତି 10ଟି ରହସ୍ୟମୟ ଓ ବିପଜ୍ଜନକ ସ୍ଥାନ ବିଷୟରେ ଜାଣିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଆଜିର ପ୍ରଶ୍ନ ନମ୍ବର 1। ଦୁନିଆର କେଉଁ ସମୁଦ୍ରରେ ପ୍ରଚୁର ଲୁଣ ଯୋଗୁଁ ମଣିଷ କେବେ ବି ବୁଡ଼ିଯାଏ ନାହିଁ? ସେଠାରେ ଲୋକେ ପାଣି ଉପରେ ଶୋଇପାରନ୍ତି। ଅପସନ୍ ଏ ଆରବ ସାଗର, ଅପସନ୍ ବି ମୃତ ସାଗର, ଅପସନ୍ ସି ପ୍ରଶାନ୍ତ ମହାସାଗର, ଅପସନ୍ ଡି ଲୋହିତ ସାଗର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମୃତ ସାଗର। ଏହା ଜୋର୍ଡନ ଏବଂ ଇସ୍ରାଏଲ ମଧ୍ୟରେ ଅଛି। ପ୍ରଶ୍ନ ନମ୍ବର 2। ଦୁନିଆର କେଉଁ ଦ୍ୱୀପକୁ ସାପମାନଙ୍କର ଦ୍ୱୀପ କୁହାଯାଏ, ଯେଉଁଠି ମଣିଷ ଯିବା ସମ୍ପୂର୍ଣ୍ଣ ମନା? ଅପସନ୍ ଏ ବ୍ରାଜିଲର ଇଲାହ ଦା କମାଡ଼, ଅପସନ୍ ବି ଜାପାନ ଦ୍ୱୀପ, ଅପସନ୍ ସି ମାଲଦ୍ୱୀପ, ଅପସନ୍ ଡି ଶ୍ରୀଲଙ୍କା। ସଠିକ୍ ଉତ୍ତର ହେଲା ଅପସନ୍ ଏ ବ୍ରାଜିଲର ସ୍ନେକ୍ ଆଇଲ୍ୟାଣ୍ଡ। ଏଠାରେ ପ୍ରତି ବର୍ଗ ମିଟରରେ 1ରୁ 5ଟି ବିଷାକ୍ତ ସାପ ରୁହନ୍ତି। ପ୍ରଶ୍ନ ନମ୍ବର 3। ଦୁନିଆର କେଉଁ ଦେଶରେ ଏକ ନର୍କର ଦ୍ୱାର ଅଛି, ଯେଉଁଠି ଏକ ବଡ଼ ଗାତରେ 50 ବର୍ଷରୁ ଅଧିକା ହେବ ନିଆଁ କ୍ରମାଗତ ଭାବେ ଜଳୁଛି? Option A America, option B Turkmenistan, option C Saudi Arab, option D ଚୀନ। ଏହାର ସଠିକ୍ ଉତ୍ତର ହେଲା ତୁର୍କିମେନିସ୍ତାନ। ପ୍ରଶ୍ନ ନମ୍ବର 4। ଭାରତର କେଉଁ ସ୍ଥାନରେ ମାଧ୍ୟାକର୍ଷଣ ବଳ କାମ କରେ ନାହିଁ? ସେଠାରେ ଗାଡ଼ି ନିଜେ ନିଜେ ଉପରକୁ ଗଡ଼ିଥାଏ। ଅପସନ୍ ଏ ଲଦାଖର ମ୍ୟାଗ୍ନେଟିକ୍ ହଲ୍, option B Shimla, option C Mali, option D Darjeeling. ସଠିକ୍ ଉତ୍ତର ହେଲା ଅପସନ୍ ଏ ଲଦାଖର ମ୍ୟାଗ୍ନେଟିକ୍ ହଲ୍। ପ୍ରଶ୍ନ ନମ୍ବର 5। ଦୁନିଆର କେଉଁ ସ୍ଥାନକୁ ଡେଥ୍ ଭ୍ୟାଲି ବା ମୃତ୍ୟୁର ଉପତ୍ୟକା କୁହାଯାଏ, ଯେଉଁଠି ପଥରଗୁଡ଼ିକ ଆପେ ଆପେ ଚାଲନ୍ତି? Option A California, America, option B Sahara, option C Africa, option D Australia. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କାଲିଫର୍ଣ୍ଣିଆ, ଆମେରିକା। ପ୍ରଶ୍ନ ନମ୍ବର 6। ଦୁନିଆର ସବୁଠାରୁ ଶୀତଳ ଏବଂ ବରଫାବୃତ ସ୍ଥାନ କେଉଁଟି, ଯେଉଁଠି ମଣିଷ ସ୍ଥାୟୀ ଭାବେ ରହିବା ଅସମ୍ଭବ? Option A Antarctica, option B Greenland, option C Himalaya, option D Iceland. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଆଣ୍ଟାର୍କଟିକା। ପ୍ରଶ୍ନ ନମ୍ବର 7। ଭାରତର ସବୁଠାରୁ ଏକମାତ୍ର ସକ୍ରିୟ ଆଗ୍ନେୟଗିରି କେଉଁ ଦ୍ୱୀପରେ ଅଛି? ଅପସନ୍ ଏ ବ୍ୟାରେନ୍ ଦ୍ୱୀପ, ଅପସନ୍ ବି ଲାକ୍ଷାଦ୍ୱୀପ, ଅପସନ୍ ସି ମାଜୁଲି ଦ୍ୱୀପ, ଅପସନ୍ ଡି ହାଭଲକ୍ ଦ୍ୱୀପ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ବ୍ୟାରେନ୍ ଦ୍ୱୀପ। ପ୍ରଶ୍ନ ନମ୍ବର 8। ଦୁନିଆର କେଉଁ ସ୍ଥାନରେ ଏକ ପାହାଡ଼ ଅଛି, ଯାହା ପୁରା ସୁନାରେ ତିଆରି ବୋଲି କୁହାଯାଏ, କିନ୍ତୁ ସେଠାକୁ ଯିବା ସମସ୍ତଙ୍କ ପାଇଁ ନିଷେଧ? Option A mount Kailash, option B mount Everest, option C K2, option D Alaska ପର୍ବତ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ମାଉଣ୍ଟ କୈଳାସ। ଏହାର ରହସ୍ୟ ଆଜି ପର୍ଯ୍ୟନ୍ତ କେହି ବି ଭେଦ କରିପାରି ନାହାନ୍ତି। ପ୍ରଶ୍ନ ନମ୍ବର 9। ଦୁନିଆର କେଉଁ ଦେଶରେ ସବୁଠାରୁ ଅଧିକ ସକ୍ରିୟ ଆଗ୍ନେୟଗିରି ରହିଛି, ଯେଉଁଠି ସବୁବେଳେ ନିଆଁ ବାହାରୁଥାଏ? Option A Indonesia, option B Japan, option C America, option D Italy. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଇଣ୍ଡୋନେସିଆ। ପ୍ରଶ୍ନ ନମ୍ବର 10, କମେଣ୍ଟ ବକ୍ସ ପାଇଁ ସସ୍ପେନ୍ସ ପ୍ରଶ୍ନ। ଭାରତର ସବୁଠାରୁ ଅଧିକା ବର୍ଷା ହେଉଥିବା ସ୍ଥାନର ନାମ କ'ଣ? Option A Cherrapunji, option B Mawsynram, option C Shimla, option D Ooty. ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲ୍ ଏଏସ୍ ଓଡ଼ିଶା ଜିକେକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଏକ ମଜାଦାର ଭିଡ଼ିଓରେ। ଧନ୍ୟବାଦ।